ଅନୁଗୁଳ ଜିଲ୍ଲା କୁଶକୁଳିଆ ଗ୍ରାମରେ ହୋଇଥିବା ବହୁ ଚର୍ଚ୍ଚିତ ମାଉସୀ ପୁତୁରା ହତ୍ୟାକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ହେଲା ହତ୍ୟାକାରୀ ଝସକେତନ ରାଉତ। ମାନ୍ୟବର ଜିଲ୍ଲା ଏବଂ ଦୌରା ଜଜ୍ ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଆଧାରରେ ଝସକେତନଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆସନ୍ତା ସୋମବାର ଦିନ ଦଣ୍ଡ ଶୁଣାଣି କରିବେ। ସୂଚନା ଅନୁସାରେ 2016 ମାଉସୀ ପୁତୁରାଙ୍କୁ ଟଙ୍କା ପାଇଁ ମାରି ମାଟି ତଳେ ପୋତି ଦେଇଥିଲା ଝସକେତନ। ପୂର୍ବରୁ ଝସକେତନ କୁଶକୁଳିଆ ଗ୍ରାମର ଦାଦା ପୁତୁରା ଦୁଇଙ୍କୁ ମାରିଥିବା ଯୋଗୁଁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲ୍ରେ ଅଛି। ଆଜି ତାଙ୍କ କେସ୍ର ରାୟଟା ପ୍ରକାଶ ପାଇଲା, ମାନେ ସେମାନେ ଫାଉଣ୍ଡ ଗିଲ୍ଟି ଅଣ୍ଡର ସେକ୍ସନ 302-201 IPC। କେତେ ଦଣ୍ଡ ପାଇବେ ସେଟା ଆମର ସୋମବାର ଦିନ ହିୟରିଂ ଅନ୍ ଦ ପଏଣ୍ଟ ଅଫ ସେଣ୍ଟେନ୍ସ ହେଇସାରିଲା ପରେ ମାନ୍ୟବର ଅଦାଲତ। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମିଆବ ଟିଭି।